Good morning everyone, welcome to my another mini vlog। ତ ଦେଖିପାରୁଥିବେ ଆପଣମାନେ କି ସକାଳେ ସକାଳେ କେମିତି ବର୍ଷାର ତାଣ୍ଡବ ରଚନା କରିଛି ବର୍ଷା। ମାନେ ବାରିପଦାରେ 3 ଦିନ ହେବ ମୁଁ ଆସିକି ରହିଲିଣି, ମାନେ ଆଜି ସିରିୟସଲି ଏତେ ଜୋର ବର୍ଷା ହେଉଛି। ପୁଣି 6:30, ମାନେ ଏବେ 6:30 ବାଜିଛି, ଲିଟରାଲି 6:30 ବାଜିଛି ଆଉ ଏତେ ଜୋର ସେ ବର୍ଷା ହେଉଛି। ତ ଫାଇନାଲି ଯେହେତୁ ବର୍ଷା ହେଉଛି, ପାଗ ବି ବହୁତ ଭଲ ଅଛି, ତ ସେଥିପାଇଁ ମୁଁ ପଳାଇଗଲି ବ୍ରସ୍ ପାଇଁ। ବ୍ରସ୍ କରିବା ପରେ ମୁଁ ଫ୍ରେଶ୍ ହେଇକି ଏଇଠି ପଳେଇ ଆସିଛି। ଦେଖିପାରୁଥିବେ ଆପଣ, ଏଇଠି ମୋତେ ମୋ ମୁଣ୍ଡ ଯେହେତୁ ଧୋଇଥିଲି, ତ ତେଲ ହଙ୍କା ଲଗେଇକି ଏଇଠି ମୁଁ ମୁଣ୍ଡ ବି କୁଣ୍ଡେଇକି ବାହାରେ ଆସିଲା ବେଳକୁ ପୁଣି ସେମିତି ହିଁ ବର୍ଷା ହେଉଛି, ବିଲକୁଲ ବି ଛାଡ଼ିନି ବର୍ଷା। ଚାଲ, ବର୍ଷା ତ ବର୍ଷା କାମ କରିବ। ଆଉ ମୁଁ ଏଇଠି ବି ଗୀତ ବଜାଇ ଦେଇଥିଲି, ମାନେ ମ୍ୟୁଜିକ୍ ଶୁଣୁଥିଲି। ତ ଫାଇନାଲି ଏଇଠି ଦେଖିପାରୁଥିବେ, ବର୍ଷାର ତ କାମ ତାର ବର୍ଷା ଚଲେଇଛି। ତ ମୁଁ ଏଇଠି ତଳକୁ ପଳେଇ ଆସିଥିଲି। ତଳେ ଆସିବା ଭିତରେ ଦେଖିଲି ଅଜା ତାଙ୍କର ନ୍ୟୁଜ୍ ଦେଖୁଥିଲେ ଆଉ ମାଉସୀ ତାଙ୍କର ପୁରୀ ଆଉ ମଟର ଆଳୁ କରିଥିଲେ। ବର୍ଷା ପାଗକୁ ପୁରୀ ଆଉ ମଟର ଆଳୁ ସମସ୍ତେ ଜାଣିଛନ୍ତି କେମିତି ଲାଗୁଥିବ। ତାପରେ ଏଇଠି ମାଉସୀଙ୍କ ତାଙ୍କ ପଡ଼ୋଶୀଙ୍କ ଝିଅ ଜଣେ ଥିଲା। ଆମେ ଏଇଠି ମାଉସୀ ମୁଁ ତା ସହିତ ଲାଗୁଥିଲୁ। କେତେ କ୍ୟୁଟ୍ ଦେଖାହେଉଛି ନା? ତ ତାକୁ ମୁଁ ନେଇକି ତଳକୁ ପଳେଇ ଆସିଲି, ହେଲେ ବିଚାରାଟା ଘରକୁ ବି ଯାଇପାରିଲାନି କାରଣ ବର୍ଷା ହେଇଯାଇଥିଲା। ସେଥିପାଇଁ ମାଉସୀ ଏଇଠି ବନଉଥିଲେ ବୋଇତାଳୁ ଫୁଲ ବଡ଼ା, ପ୍ରାୟ ସମସ୍ତେ ଜାଣିଛନ୍ତି। ଏଇଠି ସମସ୍ତଙ୍କ ଖାଇବା ପିଇବା ସରିଗଲା ଆଉ ଏଇଠି ଆମର ସନ୍ଧ୍ୟାବେଳେ ଆକ୍ଚୁଆଲି ମନ୍ଦିର ଯିବାର ପ୍ଲାନ୍ ଥିଲା। ତ ମୁଁ ଏଇଠି ରେଡ଼ି ହେଇଗଲି ଆଉ ଏଇଠି ଆମ ଧନ ବି ଆସିଯାଇଥିଲା। ଆଉ ସେ ଧନ ତାର ରେଡ଼ି ହେଉଥିଲା। ମୁଁ ତାକୁ କହୁଥିଲି କି ମୋତେ ଦେ, ହେଲେ ସେ ମୋତେ ବିଲକୁଲ ବି ଦେଉନଥିଲା। ତା ସହିତ ବି ଆମେ ମାଉସୀ ମୁଁ ଟିକେ ଲାଗିଲୁ। ତାପରେ ଏଇଠି ଧନ ମୋତେ ନେଇକି ଯାଉଥିଲା କି ଦିଦି, ତୁମେ ଆସ ଆଉ ମୁଁ ଆପଣଙ୍କୁ ନେଇକି ଯାଉଛି। ତ ସିଏ ମୋତେ ଏଇଠି ନେଇକି ଯାଉଥିଲା। ଆକ୍ଚୁଆଲି ଆମେ, ମୁଁ, ଧନ, ଧନ ତା ବାବା ଆଉ ଆଈ ଆକ୍ଚୁଆଲି ବାହାରିଲୁ। ଧନ ପଳେଇଗଲା ଏଇଠି, ତା ବାବା ତାକୁ ନେଇଗଲେ। ଏଇଠି ଆଈ ଆଉ ମୁଁ ମନ୍ଦିର ପାଇଁ କିଛି ଜିନିଷ କିଣିକି ଏଇଠି ଫାଇନାଲି ଆମେ ପଳେଇ ଆସିଲୁ ମନ୍ଦିର। ମା ଅମ୍ବିକାଙ୍କ ବାରିପଦାରେ ମନ୍ଦିର ତ ପ୍ରାୟ ପ୍ରାୟ ସମସ୍ତେ ସମସ୍ତେ ଜାଣିଛନ୍ତି। ଜାଣିଥିବେ। ଆଉ ଯେଉଁମାନେ ବାରିପଦାରୁ ଦେଖୁଛନ୍ତି ବା ବାଲେଶ୍ୱର କି ଆଉ କେଉଁଠି ଦେଖୁଛନ୍ତି, ସେମାନେ ତ ପ୍ରାୟ ଆସିଥିବେ ନିହାତି ବାରିପଦାକୁ। ଆଉ ଯଦି ଯେଉଁମାନେ ଆସିନାହାନ୍ତି, ଆସନ୍ତୁ ଆଉ ଏମିତି ଦର୍ଶନ କରନ୍ତୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ନା, ମା କେତେ ସୁନ୍ଦର ଦେଖାହେଉଛନ୍ତି। ମାନେ ଲିଟରାଲି ଏଇଠି ଦେଖା ହେଉନି କ୍ୟାମେରାରେ, पर ବହୁତ ସୁନ୍ଦର ଲାଗୁଥିଲେ। ତାପରେ ଏଇଠି କୀର୍ତ୍ତନ ହେଉଥିଲା। କୀର୍ତ୍ତନରେ ଆମେ 5 ମିନିଟ୍ ଖଣ୍ଡେ ବସିକି ଦେନ୍ ଆମେ ପୁଣି ବାହାରିଲୁ, କାରଣ ଯେହେତୁ ଆମକୁ ମେନ୍ ଜାଗାକୁ ଯିବାର ଥିଲା, ମାନେ ଜଗାକୁ ଦର୍ଶନ ପାଇଁ, କାରଣ ଜଗାର ଆଜି ନବଯୌବନ ବେଶ ଧାରଣ କରିଛି ଯେହେତୁ, ତ ଆମେ ତ ନିହାତି ଯିବୁ ତାକୁ ଦର୍ଶନ କରିବା ପାଇଁ। ତ ଏଇଟା ଥିଲା ବାରିପଦାର ବଡ଼ ଦାଣ୍ଡ, ମାନେ ପ୍ରଭୁ ଜଗନ୍ନାଥ, ମା ଜଗନ୍ନାଥଙ୍କର ବଡ଼ ଦାଣ୍ଡ। ତ ଏଇଠି ପ୍ରାୟତଃ ଦେଖିଥିବେ ମୁଁ ଗୋଟେ